ଗାଜରରେ କେଉଁ ଭିଟାମିନ୍ ରହିଥାଏ? ଏହାର ଉତ୍ତରଟି ହେଉଛି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଭାରତ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତରଟି ହେଉଛି 1947 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଏହାର ଉତ୍ତରଟି ହେଉଛି ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜର ପାଣି ପିଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? ଫ୍ରିଜର ପାଣି ପିଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? ଉତ୍ତରଟି ହେଉଛି କୋଷ୍ଠକାଠିନ୍ୟ। ଆଜିର ଶେଷ ପ୍ରଶ୍ନ, ଭାରତର ପୁରାତନ ଖେଳର ନାମ କ'ଣ? ଭାରତର ପୁରାତନ ଖେଳର ନାମ କ'ଣ? ଏହାର ଉତ୍ତରଟି ହେଉଛି ହକି।